ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୈନା ଦାସଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ। ଏହି ଲୋକପ୍ରିୟ ଅଭିନେତ୍ରୀ ନୈନା ଦାସ କ'ଣ କରୁଛନ୍ତି ବା ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ନୈନା ଦାସଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ନୈନା ଦାସ ପ୍ରଥମେ ବହୁତ ସାରା ଆଲବମ୍ କରିଛନ୍ତି, ତାଙ୍କ ଆଲବମ୍ ଲୋକମାନଙ୍କୁ ଖୁବ୍ ପସନ୍ଦ। ସେ ଆଲବମ୍ ହିରୋଇନ୍ ଭାବେ ବେଶ୍ ପରିଚିତ ଥିଲେ। ଏହାପରେ ସେ କେତେକ ସିରିଏଲ୍ରେ ମଧ୍ୟ ଅଭିନୟ କରିଥିଲେ। ପରେ ପରେ ସେ ବହୁତ ସାରା ଫିଲ୍ମ ବି କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ତାଙ୍କର ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କ ମନକୁ ଛୁଇଁ ପାରିଥିଲେ। ତାଙ୍କର ବୟସ ବର୍ତ୍ତମାନ 36 ବର୍ଷ। ନୈନା ଦାସଙ୍କ ପରିବାରରେ ତାଙ୍କ ବାବା ମାଆ ଅଛନ୍ତି। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସିଦ୍ଧାର୍ଥ ତିୱାରୀ। ନୈନା ଦାସ ସିଙ୍ଗାପୁରରେ ଇଞ୍ଜିନିୟରିଂ କରିଥିଲେ। ନୈନା ଦାସ ବହୁତ ସାରା ତେଲୁଗୁ ଫିଲ୍ମ ମଧ୍ୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୈନା ଦାସ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଏହିଭଳି ଅଲିଉଡ଼୍ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।